କିଛି ଜାଣନ୍ତି ନାହିଁ। ମାଙ୍କଡ଼ ହାତରେ ଶାଳଗ୍ରାମ ପରି, ଗଧଙ୍କ ପିଠିରେ ବେଦ ଲଦିଲା ପରି ଏମାନଙ୍କ ଉପରେ ସଂସ୍କୃତ କାନ୍ଧରେ ଲଦି ଦିଆଯାଇଛି। କଥା ପ୍ରଥମ କଥା ହେଉଛି, ଆମେ କାହିଁକି ଆଜି ରାଜରାସ୍ତାକୁ ଆସିଛୁ? ଗୁରୁ ଆଜି ପୂଜା ପାଇବା କଥା, ପିଲାମାନେ କେତେ ଆନନ୍ଦରେ ପୂଜା କରିବା କଥା, ତାଙ୍କ ମନ ଆଜି ଭାଙ୍ଗି ଯାଇଛି, କିନ୍ତୁ ଆମେ ଆଜି ରାଜରାସ୍ତାରେ। ଆଉ ଦ୍ୱିତୀୟ କଥା, ସଂସ୍କୃତ କେଉଁଠୁ ସୃଷ୍ଟି ହୋଇଛି? ଏ ସଂସ୍କୃତିକୁ ବଞ୍ଚାଇ ରଖିବାର ଦାୟିତ୍ୱ ଏ ଆମ ରାଜ୍ୟ ସରକାରଙ୍କର, ଆମର, ଆମ ଓଡ଼ିଶାବାସୀଙ୍କର। ବାପା ସମ୍ପତ୍ତିକୁ ଯେମିତି ପୁଅ ସମ୍ଭାଳି ନପାରେ, ସେଇଭଳି ଏ ସଂସ୍କୃତିକୁ ଏ ସରକାର ସମ୍ଭାଳି ପାରୁନାହାନ୍ତି। ଏ ସଂସ୍କୃତି ଆଜି ବିଲୁପ୍ତ ପ୍ରାୟ, ତେଣୁ ଏ ସଂସ୍କୃତ ବଞ୍ଚିଲେ ଏ ସଂସ୍କୃତି ବଞ୍ଚିବ। ଦୟାକରି ଆଉ ମୁଁ ଆମର ଦାବି ଗୁଡ଼ିକ ଆମର ଉପସ୍ଥାପନ କରୁଛି। ପ୍ରଥମ କଥା, ସଂସ୍କୃତ କାହିଁକି ଆଜି ଅବହେଳିତ ଓଡ଼ିଶାରେ, କାହିଁକି ଆଜି ଅବହେଳିତ? ସେ ସଂସ୍କୃତକୁ ଅବହେଳା ନକରି ତାର ଉପଯୁକ୍ତ ମାନ୍ୟତା ଦେବା ଆମର ଦାବି। ସଂସ୍କୃତ ଶିକ୍ଷକ ନିଯୁକ୍ତି କରିବା ଆମର ଦାବି। ନୂଆ ଅନୁଦାନ ଯେଉଁ ପାଇନାହାନ୍ତି ଟୋଲ ମାନେ, ତାଙ୍କରୁ 41 ଅନୁଷ୍ଠାନ ତାଙ୍କୁ ଦରମା ଦେବା ଆମର ଦାବି। 48 ବର୍ଷ ହେଲା ପରେ ଜଣେ TGT ହାରରେ ଦରମା ପାଇବ, ସେଇଟା ଏପର୍ଯ୍ୟନ୍ତ ସରକାର ଆମ ସଂସ୍କୃତ ଅନୁଷ୍ଠାନରେ କରୁନାହାନ୍ତି, ସେଇଟା ବି ଆମର ଦାବି। ବିଜ୍ଞାନ ଶିକ୍ଷକଙ୍କୁ TGT ହାରରେ ଦରମା ଦେବା ଆମର ଦାବି। ଏତିକି ଆମେ ଚଣ୍ଡୀ ପାଠ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ କରୁଛୁ। ବିରୋଧା ଭାଷ ନେଇକି ଏଠି ଆସିନାହୁଁ, ସରକାରଙ୍କ ସଚେତନ କରିବା ପାଇଁ, ସରକାରଙ୍କୁ ସୂଚାଇ ଦେବା ପାଇଁ। ସଂସ୍କୃତବାଲା କେତେବେଳେ ବିଦ୍ରୋହ କରନ୍ତି ନାହିଁ, ସଂସ୍କୃତବାଲା ବିରୋଧାତ୍ମକ ପନ୍ଥା ଅବଲମ୍ବନ କରନ୍ତି ନାହିଁ। ଶାନ୍ତ ପରିବେଶର ସହିତ ସେମାନେ ନିଜର ଦାବି ହାସଲ କରିବା ପାଇଁ ଆମେ ଆସିଛୁ, ଯେଉଁଟାକି ମାଆଙ୍କ ପାଖରୁ ଆଶୀର୍ବାଦ ଏବଂ ମାଆଙ୍କର ଆଶୀର୍ବାଦ ସରକାରଙ୍କ ପାଖରେ ପହଞ୍ଚୁ, ସରକାର ମଧ୍ୟ ମାଆଙ୍କ ଆଶୀର୍ବାଦରେ ଆଶୀର୍ଭୂତ ହୁଅନ୍ତୁ ଏବଂ ଆମ ଦାବିକୁ ମାନି ନିଅନ୍ତୁ। ସେଥିପାଇଁ ଆମେ ବିକଳ୍ପ ଉପାୟରେ ସଂସ୍କୃତ ଯେତେବେଳେ ଦାବି କରେ, ଯେତେବେଳେ ଆନ୍ଦୋଳନ କରେ, ଚଣ୍ଡୀପାଠ ଗୀତାଯଜ୍ଞ ଏଭଳି ବିଭିନ୍ନ ଉପାୟରେ ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରୁ। ଯେଉଁମାନେ ଅବସର ନେଉଛନ୍ତି ସେଠି ପୁନର୍ନିଯୁକ୍ତି ହେଉନି, ଯେଉଁମାନେ ଅବସର ନେଲେ ସେମାନଙ୍କୁ ପେନ୍ସନ୍ ମିଳୁନି। ସ୍କୁଲମାନଙ୍କୁ ଗୋଡ଼ାଏ ଟୋଲ ଏମିତି ଅଛନ୍ତି ଯାହାର ଘର ଭାଙ୍ଗିଗଲାଣି, ଯାହାର ରିପେୟାରିଂ କରାଯାଉନି। ଏଭଳି ସବୁ ଅନୁଷ୍ଠାନ ଅଛନ୍ତି ଯେଉଁଠି ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟାହ୍ନ ଭୋଜନ ଦିଆଯାଉନି, ପୋଷାକ ପତ୍ର ତ ଦୂରର କଥା। ସଂସ୍କୃତର ପାଠ୍ୟକ୍ରମ ପାଇଁ ଉପଯୁକ୍ତ ପୁସ୍ତକ ଯୋଗାଇ ଦିଆଯାଉନି ପାଠ ପଢ଼ିବା ପାଇଁ। ସଂସ୍କୃତକୁ ଯେମିତି ତାଙ୍କର ଗୋଟେ ବୈମାତୃକ ସନ୍ତାନ, 35-39 ଟୋଲ ଅଛି ତାଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉନି, 41 ଅଛି ତାଙ୍କୁ ବ୍ଲକ୍ ଗ୍ରାଣ୍ଟ ବି ଦିଆଯାଉନି। ଏମିତି 100+ ଟୋଲ ଅଛି ଯେଉଁମାନେ ଟିଚରମାନେ ବିନା ଦରମାରେ କାମ କରୁଛନ୍ତି। ତ ଏଇଭଳି ଯେଉଁମାନେ ଆଚାର୍ଯ୍ୟ ପାସ୍ କରିଛନ୍ତି ସେମାନଙ୍କୁ ଶାସ୍ତ୍ରୀ ଦରମା ଦିଆହେଉଛି, ମାନେ ତଳିଆ ଦରମା, କ'ଣ ପାଇଁ? ତ ଏଇ ଯେଉଁ ବୈମାତୃକ ମନୋଭାବ ଚାଲିଛି ତା'ର କାରଣ ହେଉଛି ସଂସ୍କୃତ ଦାୟିତ୍ୱରେ ଥିବା ଅଫିସରମାନେ, ସେକ୍ରେଟେରୀ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଆଡ଼ିସନାଲ ସେକ୍ରେଟେରୀ ହୁଅନ୍ତୁ, ଇଭିନ୍ ମନ୍ତ୍ରୀ ହୁଅନ୍ତୁ, ଏମାନେ ସଂସ୍କୃତ ବିଷୟରେ କିଛି ଜାଣନ୍ତି ନାହିଁ। ମାଙ୍କଡ଼ ହାତରେ ଶାଳଗ୍ରାମ ପରି, ଗଧଙ୍କ ପିଠିରେ ବେଦ ଲଦିଲା ପରି ଏମାନଙ୍କ ଉପରେ ସଂସ୍କୃତ କାନ୍ଧରେ ଲଦି ଦିଆଯାଇଛି। ଆମର ଦାବି, ସଂସ୍କୃତକୁ ମାନ୍ୟତା ଦିଆଯାଉ, ଠିକ୍ ଭାବରେ ବଜେଟ୍ରେ ଅଧିକ ଅର୍ଥ ବ୍ୟବସ୍ଥା କରାଯାଉ, ସଂସ୍କୃତ ଶିକ୍ଷକ ନିଯୁକ୍ତି କରାଯାଉ, ଟୋଲ ଗୁଡ଼ିକର ଘର ଏଇ ଯେଉଁ ହେଉଛି ସବୁ ବର୍ତ୍ତମାନ ନୂତନ ନବୀକରଣ ହେଉଛି, ସବୁ ରୂପାନ୍ତରଣ, ରୂପାନ୍ତରଣରେ ସଂସ୍କୃତ ଟୋଲ ଗୁଡ଼ିକ ଘରମାନଙ୍କୁ ଅଣାଯାଉ ଏବଂ ତାଙ୍କୁ ଅବସର ସମୟକୁ 60+ କରାଯାଉ, ତାଙ୍କୁ ପେନ୍ସନ୍ ପ୍ରଦାନ କରାଯାଉ।